ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହଳଦିଆପଦର ଅଟନଗରସ୍ଥିତ ଶ୍ରୀ ରାଧାଗୋବିନ୍ଦ ଲକ୍ଷ୍ମୀନୃସିଂହ ମନ୍ଦିରରେ ବ୍ୟାସପୂଜା ବା ଗୁରୁପୂଜା ମହାସମାରୋହରେ ପାଳିତ ହୋଇଯାଇଅଛି। ଏହାସହ ବିଭିନ୍ନ ସାଧୁସନ୍ତଙ୍କ ସହଯୋଗରେ ଉକ୍ତ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ବର୍ତ୍ତମାନର ଆଚାର୍ଯ୍ୟ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କ ଗୁରୁଦେବ ଶ୍ରୀକୃଷ୍ଣ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ 112ତମ ବ୍ୟାସପୂଜା ପାଳନ ହୋଇଅଛି। ଏହି ପରିପ୍ରେକ୍ଷୀରେ ପ୍ରତିଦିନ ଭାଗବତ ପାଠ ସହ ସନ୍ଧ୍ୟାରେ ଗୌରକଥା ଏବଂ ଦିବାରାତ୍ର ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଅଛି। ଭାରତର ବିଭିନ୍ନ ପ୍ରାନ୍ତ ଯଥା ବୃନ୍ଦାବନ, ମଥୁରା, ଦ୍ୱାରିକା ଆଦି ପ୍ରାନ୍ତରରୁ ଭାଗବତ ପ୍ରେମୀ ଆଚାର୍ଯ୍ୟମାନେ ଆସି ଉପସ୍ଥିତ ଥିବା ଭକ୍ତମାନଙ୍କୁ ଭଗବାନଙ୍କ ଲୀଳା ଏବଂ କିପରି ଭାଗବତ କୃପା ଲାଭ କରିବେ ସେ ବିଷୟରେ ଉପଦେଶ ଦେଇଛନ୍ତି। ଏହି ପବିତ୍ର ଅବସରରେ ଶ୍ରୀ ଗୌରାଙ୍ଗ ରାଧାଗୋବିନ୍ଦ ଲକ୍ଷ୍ମୀନୃସିଂହ ମନ୍ଦିରର ଆଚାର୍ଯ୍ୟ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ଭାଗବତ ପ୍ରେମୀମାନଙ୍କୁ ନିବେଦନ କରିଛନ୍ତି ଉକ୍ତ ପବିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରି ଭାଗବତ ପ୍ରେମରେ ଲୀନ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି ରସପାନ କରିବାକୁ ଉପଦେଶ ଦେଇଛନ୍ତି। ଉକ୍ତ ପବିତ୍ର କାର୍ଯ୍ୟକ୍ରମଟିକୁ ମନ୍ଦିରର ଭକ୍ତି ସ୍ୱରୂପ ଗୋସ୍ୱାମୀ ମହାରାଜ, ଭକ୍ତି ସରମ ପରମାର୍ଥୀ ମହାରାଜ, ଭକ୍ତି ସାଧକ ଯୋଗୀ ମହାରାଜ, ଶିବାନନ୍ଦ ପ୍ରଭୁ, ଶ୍ରୀପାଦ ବେଣୁଗୋପାଳ ପ୍ରଭୁ, ଶ୍ରୀପାଦ ଅଦ୍ୱୈତ ପ୍ରଭୁ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।